ଅଧିକ ଦିନ ପର୍ଯ୍ୟନ୍ତ ସମ୍ଭୋଗ କରିନଥିବା ମହିଳାଙ୍କ ବ୍ୟବହାର କିପରି ହୋଇଥାଏ? ଏହାର ଉତ୍ତର ଅଧିକ ରାଗି ରାଗି ଓ ମନ ଅଶାନ୍ତି ଥାଏ। ପରବର୍ତ୍ତୀ ପ୍ରଶ୍ନ, ଝିଅମାନଙ୍କର କେଉଁ ଅଙ୍ଗକୁ କାମୁଡ଼ିଲେ ଚିଲେଇ ଉଠନ୍ତି? ଏହାର ଉତ୍ତର ଦୁଧ ଭୁଣ୍ଡିକୁ କାମୁଦେଲେ ଚିଲେଇ ଉଠନ୍ତି। ପରବର୍ତ୍ତୀ ପ୍ରଶ୍ନ କରିବା ପୂର୍ବରୁ ମହିଳାଙ୍କ ଦୁଧକୁ ତେଲ ଦେଇ ମାଲିସ କଲେ କଣ ଲାଭ ମିଳେ? ଏହାର ଉତ୍ତର ମହିଳାଙ୍କ ଦେହ ଜଲଦି ଗରମ ହୋଇଯାଏ। ପରବର୍ତ୍ତୀ ପ୍ରଶ୍ନ, ଯୋନିରେ ଥିବା ଚୁଟି କାହିଁକି ବଙ୍କା ବଙ୍କା ହୋଇଥାଏ? ଏହାର ଉତ୍ତର ପବନ ନ ବାଜିବାରୁ ବଙ୍କା ବଙ୍କା ହୋଇଥାଏ। ଝିଅର ଦୁଧ ଭୁଣ୍ଡିକୁ ବଡ଼ କରିବେ କିପରି? ଏହାର ଉତ୍ତର ଓଠରେ ଟାଣି ଟାଣି ଚାପିଲେ। ପରବର୍ତ୍ତୀ ପ୍ରଶ୍ନ, ମହିଳାମାନଙ୍କ ବିଆରେ କେତୋଟି ଆଙ୍ଗୁଠି ପୂରେଇ ହେବ? ଏହାର ଉତ୍ତର 4ଟି ଆଙ୍ଗୁଳି ପୂରେଇ ହେବ। ପରବର୍ତ୍ତୀ ପ୍ରଶ୍ନ, ମହିଳାମାନେ କାହିଁକି ଉପରେ ବସିକି ନିଜେ କରିବା ପାଇଁ ଭଲ ପାଆନ୍ତି? ଏହାର ଉତ୍ତର ସେମିତି କରିବା ଦ୍ୱାରା ତାଙ୍କ ପାଣି ଜଲଦି ବାହାରିଥାଏ। ଇଜିର ଇଣ୍ଟରେଷ୍ଟିଂ ପ୍ରଶ୍ନ ଗୋରି ଝିଅମାନଙ୍କର ବିଆ କାହିଁକି କଳା ହୋଇଥାଏ? ଏହାର ଉତ୍ତର ସେମାନେ ନିଜର ପ୍ରାଇଭେଟ ପାର୍ଟକୁ ଧ୍ୟାନ ନ ଦେବା ଦ୍ୱାରା